ଘଣ୍ଟାର ହାଇ ଡ୍ରାମା, 4.5 ଘଣ୍ଟାର ଅପରେସନ, ସୁରକ୍ଷିତ ଅବସ୍ଥାରେ କାବୁ ହେଲେ ମୁକ୍ତିକାନ୍ତ। ସକାଳ 11ଟା ରାଜଧାନୀ ଭୁବନେଶ୍ୱର ଶିଶୁଭବନ ଛକ ପାଲଟିଥିଲା ସବୁ ଗଣମାଧ୍ୟମର ସେଣ୍ଟର ପଏଣ୍ଟ, ଯେଉଁଠି ଏକ ହୋର୍ଡିଂ ଉପରକୁ ଚଢ଼ିଯାଇଥିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲା ପ୍ରତି ସରକାରଙ୍କ ଅବହେଳାକୁ ନେଇ କରିଥିଲେ ଏଭଳି ଅଭିନବ ପ୍ରତିବାଦ। ଖବର ବିଜୁଳି ବେଗରେ ବ୍ୟାପିଯିବା ପରେ ଉଦ୍ଧାର ପାଇଁ ପହଞ୍ଚିଥିଲା ଅଗ୍ନିଶମ ଟିମ୍। ରେସ୍କ୍ୟୁ ଟିମ୍ରେ ସାମିଲ ଥିଲେ 30ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଟିମ୍ ଏବଂ 3 ଜଣ ବରିଷ୍ଠ ଅଗ୍ନିଶମ ଅଧିକାରୀ। ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ଉଦ୍ଧାରକାରୀ ଦଳ, ଯେତେବେଳେ ଦେହରେ ଡିଜେଲ ଢାଳି ଆତ୍ମାହୁତି ଧମକ ଦେଇଥିଲେ ମୁକ୍ତିକାନ୍ତ। ଦିଆସିଲ ମାରିବା ବେଳକୁ ପାଣି ସ୍ପ୍ରେ କରିଥିଲା ଦମକଳ ବାହିନୀ। ପ୍ରାୟ 4.5 ଘଣ୍ଟାର ପରିଶ୍ରମ ପରେ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ମୁକ୍ତିକାନ୍ତ। କହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପୂରଣ ନ କରିବା ଯାଏଁ ଲଢ଼େଇ ଜାରି ରହିବ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁକ୍ତିକାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଆମେ ଷ୍ଟାର୍ଟ କଲୁ, ଆମେ ୱାନ୍ କାଉଣ୍ଟାଉନ୍ ଷ୍ଟାର୍ଟ କଲୁ, 10 to 1 ଷ୍ଟାର୍ଟ ହେଲା। ଇମିଡ଼ିଏଟ୍ ଆମେ ଷ୍ଟାମ୍ପ କଲୁ, ବିଥିନ୍ 2 ମିନିଟ୍ ଭିତରେ ଆମର ଅପରେସନ୍ ଷ୍ଟାର୍ଟ ହେଲା। ଓ ଇମିଡ଼ିଏଟ୍ ଆମେ ଆମର ଯଦି ସେଠୁ ସେଇ ଯେଉଁ ପୋଜିସନ୍ ଥିଲା ସେଠି ପହଞ୍ଚିଯାଇ ମାତ୍ର ଗୋଟେ ମିନିଟ୍ ଆମକୁ ଦରକାର ଥିଲା। ଆମେ 1 ମିନିଟ୍ ତ ଆମର ଆପ୍ରୋଚ୍ ହେଇଗଲା ଓ ଆମର ହାଡ଼ୁଲି ପ୍ଲାଟଫର୍ମ ଥିଲା। ହାଡ଼ୁଲି ପ୍ଲାଟଫର୍ମ ତାର କେ ଯାଇ ପହଞ୍ଚିଗଲୁ ଓ ତାକୁ ପ୍ରଥମେ ଆମେ ତାକୁ କ୍ୟାପଚର୍ କରି ନେଲୁ। କ୍ୟାପଚର୍ କଲା ଆମେ ହାଡ଼ୁଲି ପ୍ଲାଟଫର୍ମ ତାକୁ ସୁରକ୍ଷିତ ଭାବରେ ତାକୁ ଓହ୍ଲାଇଲୁ। ଆମେ ତାଙ୍କୁ କଥା କରିଥିଲୁ ଯେ ଆମେ ନେଇକି ସେମ୍ ଅଫିସରେ ଆପଣଙ୍କର ଯାହା ଡିମାଣ୍ଡ ଅଛି, ଯାହା ଗ୍ରିଭାନ୍ସ ଅଛି ଆପଣ ଯାଇକି ସେଠି ଦେବେ, ସେ ଅନୁସାରେ ନେଗୋସିଏସନ୍ ହେଇଛି। ତାଙ୍କୁ ଆମେ ନେଇକି ଯାଇଛୁ, ଆମେ ତାଙ୍କୁ ସେ ଜିନିଷ ଯାହା ତାଙ୍କୁ ଆଶ୍ରୟ କରିବୁ। ରାଉରକେଲାରେ ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ତାହା ହୋଇ ନ ପାରିବାରୁ ପଡ଼ି ରହିଥିବା ପ୍ରକଳ୍ପର ମଡେଲକୁ ବାହୁଙ୍ଗୀରେ ଧରି ମୁକ୍ତିକାନ୍ତ ରାଉରକେଲାରୁ ଚାଲି ଚାଲି ଆସିଥିଲେ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିଥିଲେ, ସପ୍ତାହେ ପରେ ମଧ୍ୟ ଭେଟ ନ ହେବାରୁ ଏଭଳି ଅଭିନବ ପ୍ରତିବାଦ କରିଥିଲେ ମୁକ୍ତିକାନ୍ତ। ହୋର୍ଡିଂ ଉପରେ ଚଢ଼ିଯିବାରୁ ଶିଶୁଭବନ ଛକରେ ପ୍ରବଳ ଭିଡ଼ ଜମିଥିଲା। ବାପା ମା ନିବେଦନ କରିଥିଲେ ମଧ୍ୟ ତଳକୁ ଆସିନଥିଲେ ମୁକ୍ତିକାନ୍ତ। ମୁଁ ଆଉ କିଛି କହିବାର ନାହିଁ, ମୁଁ କହୁଛି ତାକୁ ପଳେଇ ଆସୁ ବୋଲି, ଆଉ କିଛି କହିବିନି। ଦାୟୀ ନବୀନ ପଟ୍ଟନାୟକ ସେ ଯଦି ଟିକେ ଭେଟ କରିଦେଇଥାନ୍ତା, ଏ ପରିସ୍ଥିତି କାହିଁ ସେ ଉପରକୁ ଯାଇଥାନ୍ତା, ନା ଆତ୍ମହତ୍ୟା କରିବା ପାଇଁ କାହିଁ ଚେଷ୍ଟା କରିଥାନ୍ତା। ଓହ୍ଲାଇବାକୁ ଆମେ କହିବା କଥା ପଳେଇ ଆସେ, ଇଏ ସରକାର କିଛି ଶୁଣିବ ନାହିଁ, ଇଏ ପ୍ରତିଶ୍ରୁତି ଦେବା ସରକାର, ଇଏ କିଛି କାମ କରିବା ସରକାର ନୁହେଁ, କିଛି ଶୁଣିବ ନାହିଁ, ପଳେଇ ଆସିବା ଦରକାର। 2018 ଅଗଷ୍ଟ 19ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମୁକ୍ତିକାନ୍ତ। 2013ରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ ହେବାରୁ 2018ରେ ନବୀନଙ୍କୁ ଭେଟିଥିଲେ ସେ, କିନ୍ତୁ ଦାବି ପୂରଣ ହୋଇନଥିବା ଅଭିଯୋଗ କରିଛନ୍ତି ମୁକ୍ତିକାନ୍ତ। କୋଏଲ ନଦୀରେ ବ୍ୟାରେଜ, କୋଏଲ ନଦୀ କୂଳରେ ରିଙ୍ଗରୋଡ, ରାଉରକେଲା ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲ ଭଳି ସୁବିଧା ଉପଲବ୍ଧ କରାଇବା ପ୍ରତିଶ୍ରୁତି ଆଜିକୁ 9 ବର୍ଷ ହେଲାଣି ହୋଇପାରିନାହିଁ, ଯାହାକୁ ନେଇ ମୁକ୍ତିକାନ୍ତଙ୍କର ଏହି ଆନ୍ଦୋଳନ। କେବଳ ମୁକ୍ତିକାନ୍ତ ନୁହନ୍ତି, ଏହା ପୂର୍ବରୁ ରାଜଧାନୀରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ଅନେକ, ଯେମିତି ପରୀ ମାମଲାରେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ଏବଂ ମା, ସେହିପରି କୁଜଙ୍ଗର ଉଲ୍ଲାସ ଜେନା ମୃତ୍ୟୁ ଘଟଣାରେ ନ୍ୟାୟ ନ ପାଇ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଉଲ୍ଲାସଙ୍କ ମା, ଇଞ୍ଜିନିୟର ଅମୃତ ଦାସ ମାମଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ରୋଶନ ରଥ, ଅବିନାଶ ଦାସ, ଅଭିନୟ ଆଶୁତୋଷଙ୍କ ସହ ରାଉରକେଲାରୁ ଅମୀୟ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।